ଦୋକାନରୁ ଆସିବା ପରେ ବିକାଶ ଭାଇନା କହିଲେ କି ଚାଲ ଯେ ଆଜି ନଈକି ଗାଧେଇ। ତ ମଟନ୍ ନେଇଗଲୁ, ନଈ କୂଳରେ ବସିକି ମନ ଇଚ୍ଛା ଖାଇଲୁ। ଆଉ ଖାଇସାରିବା ପରେ ଗାଧେଇବାକୁ ତ ଇଚ୍ଛା ହେବ ଯେମିତି ହେଲେ, କାଚ ଭଳିଆ ପାଣି। ତାପରେ ପାଣି ଭିତରକୁ ସିଧା ଡେଇଁ ପଡ଼ିଲି। ଡେଇଁ ପଡ଼ିବା ପରେ ମୁଁ ପହଁରିଲି, ଯେହେତୁ ସୁଅ ସେଠି ହେଉଥିଲା, ପଛକୁ ଟାଣୁଥିଲା, କିନ୍ତୁ ପୁରା ନଙ୍ଘା ଜୋରେ ଏନ୍ଜୟ ସେଠି କରିଚାଲିଲୁ। ପହଁରିଲି ନଈରେ। ତାପରେ ଯେହେତୁ ଚୁଟି କାଟିଥିଲି, ଟିକେ ସାମ୍ପୁ ସାମ୍ପୁ ମାରି ଟିକେ ବୁଡ଼ି ପଡ଼ିଲି। ତାପରେ ବିକାଶ ଭାଇନା ବି ବୁଡ଼ିଲେ। ସମସ୍ତେ ମିଶିକି ଗାଧେଇ, କିନ୍ତୁ ସେ ଭାଇ 2 ଜଣ ଗାଧେଇ ନଥିଲେ। ବୁଡ଼ା ବୁଡ଼ି କରିକି ହେଇଛି ଦେଖୁଥିବେ। ଟିକେ ଚୁଟିଟାକୁ ଟିକେ ହିରୋ ଭଳିଆ ଉପର ତଳ କରିଦେଇକି ପୁଣି ଆମର ସେ ଭାଇ ଜଣେ, ସିଏ ବି ପାଣି ଭିତରକୁ ଡେଇଁ ପଡ଼ିଲେ। ଆହୁରି ଏନ୍ଜୟ କରିକି ଗାଧେଇଲୁ, କାହିଁକିନା କାଚ ଭଳିଆ ପାଣି, ଆପଣ ଦେଖିବେ ବି ପାଣି ଭିତରକୁ ଡେଇଁ ପଡ଼ିବାକୁ ଇଚ୍ଛା ହେବ। ପୁରା ସୁନ୍ଦର ପାଣି। ସେମାନେ ଗାଧୋଉଥାନ୍ତି, ମୁଁ ମୋର ଭାବିଲି ହେଇଗଲାଣି 4ଟା ପାଖାପାଖି, ତ ଥଣ୍ଡା ଲାଗୁଥିଲା। ମୁଁ ମୋର ଉଠିକି ଗାଡ଼ି ପାଖକୁ ଚାଲିଲି। ଦେଖିପାରୁଥିବେ, ପୁରା ଭଲସେ ଗାଧେଇ ଗାଡ଼ି ପାଖକୁ ଚାଲିଲି। ତାପରେ ସାର୍ଟ ଫାର୍ଟ ବଦଳି ଦେଇଥିଲି। ତାପରେ ଚାରିପଟେ ଦେଖୁଥିଲି, କିନ୍ତୁ ସେମାନଙ୍କ ଗାଧେଇବା ସରିନଥିଲା। ତାପରେ ସେଠି ଗୋଟେ କ'ଣ ପାଣି ଟାଙ୍କି ହେଉଥିଲା ନା କ'ଣ ଦେଖି ଆମେ ସେଇପଟେ ପୁଣି ଫେରିଲୁ। ଦେଖୁଥିବେ ନଈ ମଝିରେ ବାଟଟା, ପାଣି ଦେଖୁଥିବେ କୋଉଭଳିଆ, ଲୋକେସନ୍ ବି ମସ୍ତ। ସେଠୁ ସମସ୍ତେ ଫେରିଲୁ। ଲାଷ୍ଟକୁ ସେଠି ଭୁସି ମିଶ୍ରି ପିଇକି ପୁରା ଆରାମସେ ଘରକୁ ଆସିଲୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ।